I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet, damn, ain't that great. I don't wanna go to work, cause my boss is a jerk, and I'm not even that paid. I need a change in my life, cause I don't feel alive, and there's nothing that makes me happy. Actually, it's a pura Harishankar jen end jaga, se jaga ke ichu bhaila chale. Mujhe partner. Ha bana. Kenta laguche aji ashi kori Harishankar ke. Bahut bhal laguche partner. Next time aru upar ke jima to. Jima. Yahate apan mane dekhi paruchan yahade achu ame Harishankar ra se jaga re jen jaga ke ki log ba kasi ni paron. Baki next time jeta bele bi asmu ame aru upar ke jimu au apan man ku dekhamu. ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆକ୍ଚୁଆଲି ହରିଶଙ୍କର ଯେନକେ କି ବହୁତ କମ୍ ଲୋକ ଆକ୍ଚୁଆଲି ଗାଧିଆ ଆସନ୍ ଆଉ ଇଆଡ଼େ ଆମର ବନ୍ଧୁମାନେ ଅଛନ୍ ବହୁତ ଦୂରୁ ଆସିଛନ୍ ହରିଶଙ୍କରକେ ଗାଧି ତ ମୁଇଁ ସମସ୍ତଙ୍କୁ ଟିକେ ଦୁଧେ ଆନିଛେ ତାହାକୁ ଆମେ ପଚରାମା କାଁ ହେଲେ କି ଜଣେକେ ଆମେ ଛାଡ଼ି ଦେଇଥିନା ସେମାନେ ତାଙ୍କର ଟିକେ ଯେନ୍ ଅନୁଭବଟା ଅଛି ହରିଶଙ୍କରକେ ନେଇକରି ସେଟା ଟିକେ କହିବେ ନିହାତି ଆଜ୍ଞା ଆମେ ନୂଆ ହେଇକରି ଆସିଛୁ ହରିଶଙ୍କର ଆମର ଭାଇଟିଏ ଖପରା ତେଣୁକରି ତାଙ୍କୁ ୱିସ୍ କରି ଆଇଛୁଁ ଆଉ ଦେଖୁଛୁ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଜିନିଷ୍କେ ଦେଖିକରି ମନଟା ଇନ ପେଗେ ନେବାର୍ ଲାଗି ଇଚ୍ଛା କରୁଛି ବୋଲେ ବୁଝିବା ଖୋଜୁଛୁ ଗୋଟେ ଗାଡ଼ି ଗୁଡ଼ା ସାରିଲେ ଫେର ଖୋଜିବୁ ଆର ନେମୁ ଫାଇନାଲି ହରିଶଙ୍କର ବୁଲାବୁଲି ଆମେ ସାରିଦେଲୁ ଆଉ ଇହାଦେ ଆମେ ଯାଉଛୁ ନ ହଁ ଗୋଟେ ପୁରା ପେଟେ କିରା ଚା ବି ବସିଲା ନ କିନି ତ ଯାଇକରି କେନ ଖାନା ପିନା ଟିକେ କର୍ମୁ ଆଉ ଫେର୍ ଘା ଭଗବାନଙ୍କୁ ୟାଦ କର୍ମୁ।